ହେଉଛି ଗୋଡ଼ ମନରେ ଅଛି ଅସୁମାରୀ ସ୍ୱପ୍ନ ମୁଁ ବି ପାଠ ପଢ଼ିବି କଳା ଘୋଡ଼ା ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି ହେଲେ ଅର୍ଥ ସାଜୁଛି ବାଧକ ଖେଳକୁଦ ବୟସରେ ଜୀବନ ସହ ସଂଗ୍ରାମ କରୁଛନ୍ତି 15 ବର୍ଷର ବାଳକ ସତ୍ୟସୁନ୍ଦର ଜେନା ସତ୍ୟଙ୍କ ଘର ବାଲେଶ୍ୱର ଜିଲ୍ଲା ଅରୁହା ଗ୍ରାମରେ ହାତରେ ବାଡ଼ି ଧରି ଗୋଟିଏ ଗୋଡ଼ରେ ଚାଲୁଛନ୍ତି ସତ୍ୟସୁନ୍ଦର ଚିକିତ୍ସାର ଅଭାବ ହେତୁ ଦୁଇ ଗୋଡ଼ରେ ଚାଲିବାକୁ ଅକ୍ଷମ ସେ ନିଜର ବୋଲି କହିବାକୁ ଗଲେ ଜଣେ ବିଧବା ମା ପରଘରେ କାମ କରି ଯେଉଁ କିଛି ପଇସା ପାଆନ୍ତି ସେଥିରେ ଚାଲେ ତାଙ୍କ ପରିବାର ମୋ ନାଁ ହୀରାମଣି ଜେନା ମୁଁ ଖରାପ ନା ମୋ ଭଲ ନାଁ ହେଉଛି ଅନିତା ଜେନା ଘର ହେଉଛି ଆରୁହା ମୋ ସ୍ୱାମୀ ମରିଗଲେଣି 15-16 ବର୍ଷ ହେଲା ସେ ଜନ୍ମଠୁ ତା ବାପା ଥିଲା ଯେତେବେଳେ ଜ୍ୟୋତି ହସ୍ପିଟାଲ ଅପରେସନ୍ କରିଥିଲେ ଆଉ ସେ ମରିଗଲା ପରେ ଆଉ ମୁଁ ପାରୁନାହିଁ କିଛି କରିପାରିବି ନାହିଁ ଆଉ ଛୁଆ ପାଠ ପଢ଼ତେ ଏରକ ଛୁଟି ଛୁଟିକି ଯାଏ 10ମ ଶ୍ରେଣୀରେ ପଢ଼ୁଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିତା ମୁଁ ତାହେଲେ କିଛି ଛୁଆ ପାଇଁ ଅପରେସନ୍ କରିପାରିଥି ଛୋଟ ଦିନରୁ ପେଟରେ ଟ୍ୟୁମର ଥିବା ଜାଣିପାରି ତାଙ୍କ ବାପା ତାଙ୍କୁ ଅପରେସନ୍ କରାଇଥିଲେ ହେଲେ ଅପରେସନ୍ର କିଛି ଦିନ ପରେ ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ଏହାପରେ ଆରମ୍ଭ ହେଲା ସତ୍ୟସୁନ୍ଦରଙ୍କ ଅକଥନୀୟ ଦୁଃଖ ଟ୍ୟୁମର ଅପରେସନ୍ର କିଛି ମାସ ପରେ ବଢ଼ି ଚାଲିଲା ତାଙ୍କ ଡାହାଣ ଗୋଡ଼ ସତ୍ୟସୁନ୍ଦର ଜେନା 95 ଜେନା ଏଇ ଗୋଡ଼ ହେଇଛି ଜନ୍ମରୁ ବାପା ଥିଲାବେଳେ ଅପରେସନ୍ କରିଥିଲେ ବାପା ମରିଗଲା ପରେ ଆଉ ଅପରେସନ୍ ହେଇନାହିଁ ଆଉ ଡାକ୍ତର କତିକି ଯାଇପାରୁନି ଘର ବସି ରହିଛି ଖେଳିତେ ଯାଇପାରୁନି ବୁଲିତେ ଯାଇପାରୁନି ଆଜ୍ଞା 10ମ ଶ୍ରେଣୀରେ ପାଠ ପଢ଼ୁଛି ଏଇ ଛୁଟି ଛୁଟି ଯାଉଛି ସ୍କୁଲ ସରକାରୀ ସାହାଯ୍ୟ କିଛି ମିଳିଲେ ଭଲ ହେତା ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି ବୁଲିବି ପାଠ ପଢ଼ିବି ପଢ଼େଇଲେ ସେତିକି ତ ହେଇପାରୁନି ହେଲେ ଅର୍ଥର ଅଭାବ ହେତୁ ଯନ୍ତ୍ରଣାର ଯେଉଁ ଘରରୁ ଆଜି ପର୍ଯ୍ୟନ୍ତ ବି ମୁକୁଳି ପାରିନାହାନ୍ତି ସେ ସରକାରୀ ସାହାଯ୍ୟ କହିଲେ ଭତ୍ତା ଓ ରାସନ ସାମଗ୍ରୀ ବ୍ୟତୀତ ଅନ୍ୟ କିଛି ନାହିଁ ଯଦି ପିଲାଟିକୁ ସରକାରଙ୍କ ତରଫରୁ ସହାୟତାର ହାତ ବଢ଼ା ଯାଆନ୍ତା ତେବେ ପିଲାଟି କଷ୍ଟରୁ ମୁକ୍ତି ପାଇପାରନ୍ତା ବୋଲି ତାଙ୍କ ମା ଓ ଗ୍ରାମବାସୀମାନେ ଦାବି କରିଛନ୍ତି ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ ନ୍ୟୁଜ୍ 4 ଓଡ଼ିଶା